ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହ ବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହ ବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେହି ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ, ଜୟ ଜଗନ୍ନାଥ।